ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କାଘର ଏଠି ପକ୍କାଘର ଅଛି ସତ କିନ୍ତୁ ଏମାକୁ ବାତ୍ୟାର ବହୁତ ଡର କହିବାର ତାପର୍ଯ୍ୟ ଏହା ଯେ ଆମେ ବର୍ତ୍ତମାନ ଯେଉଁଠି ଅଛୁ ସେ ହେଉଛି ଛତ୍ରପୁର ଲେପର୍ସି କୋନାଲି ଯେଉଁଠି କୁଷ୍ଠରୋଗୀମାନେ ରୁହନ୍ତି ଏମାନଙ୍କୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଭିନ୍ନ ଯୋଜନା କିନ୍ତୁ ଯେଉଁ ଘର ଯୋଗାଇଥିଲା ଇଏ କୌଣସି ସରକାର ଘର ନୁହଁ ଏମାନଙ୍କୁ ଗୋଟିଏ ଖ୍ରୀଷ୍ଟିଆନ ସଂସ୍ଥା ଘର ଯୋଗାଇଥିଲା ମୁଁ କହିବାର ତାପର୍ଯ୍ୟ ଭିଜୁଆଲ ଦେଖିଲେ ଆପଣ ଜାଣିପାରିବେ କ୍ୟାମେରା ପର୍ସନ କହିବି ଶେଷ ଭିତରକୁ ଯିବେ ଭିତର ଦୃଶ୍ୟ ଦେଖିବେ ଯେ ଏଠି କୁଷ୍ଠରୋଗୀମାନେ ବାସ କରନ୍ତି ଆଉ ଏମାନଙ୍କୁ ଗତ 30 ବର୍ଷ ପୂର୍ବେ ଏକ ସଂସ୍ଥା ଘର ଯୋଗାଇଥିଲା ସେ ଘରର ଅବସ୍ଥା ଏବେ ଦେଖିଲେ ସିଧାସଳଖ ଉପରକୁ ଦେଖନ୍ତୁ ଯେଉଁଭଳି ଭାବେ ଘରର ଛାତରୁ ଅତଡ଼ା ଖସୁଛି କାକେରା ଏମାନେ ରୋଗୀ ଏମାନଙ୍କୁ ଯେଉଁଭଳି ଭାବେ ବାତ୍ୟା ଯେଉଁଠି ଜବାଦ ଆସୁଛି ଏ ଜବାଦର ଏମାନଙ୍କୁ ଭୟ ଅଛି ଆଉ ଭୟ ଦ୍ୱିଗୁଣିତ କରୁଛି ଏ ଘର ଏ ଘରକୁ ଦେଖିଲେ ଆପଣ ସହଜରେ ଅନୁମାନ କରନ୍ତୁ ଯେ କେମିତି ଏମାନେ ଦୀର୍ଘ ବର୍ଷ ଧରିଅଛି ଆଉ ବର୍ଷା କଥା କହିଲେ ଏବେ ତ ଝିପିଝିପି ବର୍ଷା ଆରମ୍ଭ ହୋଇଛି ଗଞ୍ଜାମରେ ଆଉ ଟିକିଏ ଯଦି ବର୍ଷା ହେବ ଇଏ ଅତଡ଼ା ଖସିବ ଘର ଭିତରେ ପାଣି ପଶିବ ଆଉ ଏମାନଙ୍କର ଅବସ୍ଥା କହିଲେ ନ ସରେ ଦେଖିପାରିବା ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଯେଉଁମାନେ ରୋଗୀମାନେ ଅଛନ୍ତି ତାଙ୍କର ପ୍ରକୃତରେ ପ୍ରତିକ୍ରିୟା ନେବା ଆଜ୍ଞା କ'ଣ କହିବେ ଆପଣ କେତେ ବର୍ଷ ହେଲା ଘରେ ରହୁଛନ୍ତି କ'ଣ ଘର 30 ବର୍ଷ ହେଲା ଆଜ୍ଞା ଘର ଆମର ଗୋଟେ ଫାଦର କରିଦେଇଥିଲା ଆମେ ସରକାରକୁ ଯେତେବେଳେ ଆମର 30 ବର୍ଷ ଭିତରେ 10 ବର୍ଷ ଭିତରେ ଘର ଯାକ ଭଲ ରହିଲା କଣ୍ଟ୍ରାକ୍ଟ ଘର କରିଦେଇଥିଲେ ତାପରେ ଛେଲା ଯାଇକି ସରକାରକୁ କହିଲୁ ଆମକୁ ଇନ୍ଦିରାବାସ ଘର ଖଣ୍ଡେ ଦିଅ ନା ହଁ କାଲିକି ଦେବା ହଁ ଆଉଥରେ ଆର ମାସରେ ଦେବା ଗଲା ଆର୍ଥ କରିଦେବୁ ଆର୍ଥରୁ କରିଦେବୁ ଖାଲି ଏ ପ୍ରକାର କା କହି କହିକି 30 ବର୍ଷ ହେଲା ଏବେ ଆହୁରି 10 ବର୍ଷ ଏବେ 20 ବର୍ଷ ହେଲାଣି ଆମେ ମାଗୁଛୁ କା ତାଙ୍କେ ହଁ ହଁ କା କରୁଛନ୍ତି ନା ଆସିକିରି ହଁ ଦେଖିଦେଉଛନ୍ତି ଦାଣ୍ଡଟାରେ କହୁଛନ୍ତି ତୁମର ଛାତ ଘର ଆମେ କହିଲୁ ଆଜ୍ଞା ଭିତରେ ଦେଖନ୍ତୁ ପଦାଟା ଆମେ ନିର୍ମଳ କରୁଛୁ ଆଜ୍ଞା ଆମେ ଛୋଟା ଲୋକ ବୋଲିକିରି ନଙ୍ଗଳା ହେଇକି ବୁଲିଲେ ତ ବଜାରରେ ଆମକୁ ଲଜା ଲାଗିବ ନା ତେଣୁକରି ଆପଣଙ୍କୁ ଖଦି ଖଣ୍ଡେ ମାଗିକିରି ପିନ୍ଧି ଦେଇଛୁ ଆପଣ ଭାବୁଛନ୍ତି ଯେ ଭଲ ଖଦିଟା ପିନ୍ଧିଛନ୍ତି ତୁମେ ଭଲ ଲୋକ ଧନୀ ଲୋକ ଏଇଟା ଭାବୁଛନ୍ତି ଆମେ ବାବୁମଣ କହିକିରି କେଉଁଠି ଟିକେ ସିମେଣ୍ଟ ଛାଡ଼ିଗଲା ସିମେଣ୍ଟ ଟିକେ ଲଗେଇଦେଲୁ କେଉଁଠି କାମ ହେଉଛି ଗଣ୍ଡେ ମାଗିଦେଲୁ ବାବୁ ଗଣ୍ଡେ ସିମେଣ୍ଟ ଦେଉନ ଆଣିଲୁ ଦାଣ୍ଡଟା ଲଗେଇଦେଲୁ ଦାଣ୍ଡଟା ଟିକେ ସୁନ୍ଦର ଥିବ ବୋଲିକିରି ଘର ଭିତରେ ତ ଲଗେଇ ହେଉନି ମାନେ ତାର ଯାକ ଯେତେବେଳେ ଛାଡ଼ି ଯାଇଛି ସିମେଣ୍ଟ ଲଗେଇଲେ ଅନୁସାରେ ରହୁନି ଖଣ୍ଡେ ଖଣ୍ଡେ ପଡ଼ିଯାଉଛି ଏକା ତେଣୁକରି ଆଉ ଆମେ ରହିବୁ କେମିତି କରିବୁ କେମିତି ବୋଲି ସରକାରଙ୍କୁ ବହୁତ ଥର ଆପତ୍ତି କରିଛୁ ନିହାତି ଭାବରେ ସରକାରଙ୍କୁ ବହୁତ ଥର ଆବେଦନ କରିଛନ୍ତି ମ୍ୟାଡ଼ାମ୍ ଦେଖିବା ଯଦି ଆପଣଙ୍କ ଘର ଯୁଦ୍ଧଭଳି ଚଳିବା ବହୁତ କଷ୍ଟକର ସରକାର ଅନେକ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ବର୍ତ୍ତମାନ ବାତ୍ୟା ଆସୁଛି ବାତ୍ୟାର ଭୟ ତ ନିଶ୍ଚିତ ମନରେ ଥିବ ଆଜ୍ଞା ଆମକୁ ବର୍ତ୍ତମାନ ବାତ୍ୟା ଆମକୁ ବହୁତ ଭୟର କାରଣ କାହିଁକି ଆମେ 30 ବର୍ଷ ହେଲାଣି ଘର ପାଇଁ ବହୁତ ହଇରାଣ ବି ହେଉଛୁ ଏତେ ହଇରାଣ ଯେ ଆଉ କହିବାକୁ ନାହିଁ ଆମର ବାପା ମାଆ ସମସ୍ତେ ଛତା ଧରିକି ବର୍ତ୍ତମାନ କେମିତି ରହିବେ ଏଇ ଯେଉଁ 10 ଦିନ କାଳ ବନ୍ୟା ବାତ୍ୟା ହେବ କେମିତି ଖାଇବେ କେମିତି ରହିବେ କେମିତି ଶୋଇବେ ଯାହାଫଳରେ କି ଆମେ ବହୁତ ହଇରାଣ ଆଜ୍ଞା ଏତେ ଥର ଆମେ ନବୀନ ପଟ୍ଟନାୟକ ମୋତେ ଏତେ ଅନୁରୋଧ କଲୁ ହେଲେ ମଧ୍ୟ ସେ ଶୁଣିବାକୁ ନାହିଁ ନବୀନ ପଟ୍ଟନାୟକ କହିଲେ ଆମକୁ ଲଜ୍ଜା ଲାଗୁଛି ନାଁ ଧରିବାକୁ କ'ଣ ଆମ ବାପା ମାଆଙ୍କର ଘର ଖଣ୍ଡ ମିଳିପାରିଲାନି କି ଆମେ ସୁଖ ଶାନ୍ତିରେ ରହିପାରିଲୁନୁ ଖାଇପାରିଲୁନୁ ଏବେ 10 ଦିନ କାହାକୁ କହିବୁ କେଉଁ ବିଡ଼ିଓକୁ କହିବୁ ନା କେଉଁ କଲେକ୍ଟରକୁ କହିବୁ ନା କେଉଁ ଏମ୍ଏଲ୍କୁ କହିବୁ ନା କେଉଁ ସରପଞ୍ଚକୁ କହିବୁ ନା କେଉଁ ନବୀନ ପଟ୍ଟନାୟକ କହିବୁ କିଏ ଆସିବେନି ଆଜ୍ଞା କିଏ ଶୁଣିବେନି ତ ବର୍ତ୍ତମାନ ଆମେ କ'ଣ କହୁଛୁ ଏତେ ସେତେ ଆମକୁ ଦରକାର ନା ଏ ବନ୍ୟା ବାତ୍ୟା ସମୟରେ ଆମେ ଯେତିକି ମାଆ ଭଉଣୀ ବାପା ସମସ୍ତେ ଅଛୁ ଯାହାକି ତାଙ୍କ ଆଗରେ ଆମେ ମରିଯିବାଟା ସବୁଠୁ ଭଲ ଆଜ୍ଞା ଯଦି ସେ ଏ କଥା ଯଦି ଭାବୁଛନ୍ତି ମରିଯିବାକୁ ତ ଠିକ୍ ଅଛି ଆଉ ଯଦି ସେ ଆମର ଏ କଥା ଶୁଣିକି ଯଦି ସେ ଭାବୁଛନ୍ତି ନାଇଁ ମୋର ଏ ପିଲାମାନେ ବାରମ୍ବାର ମିଡ଼ିଆ ଆମ ସାମ୍ନାକୁ ଆସିଛି ଏ କଥା ଆସିଛି ଦରଖାସ୍ତ ଆସିଛି ତ ଆମେ ନିଶ୍ଚୟ ଏ ଘର ଖଣ୍ଡ ତୁରନ୍ତ କରିବୁ ଭାବିଥିଲେ ସେ କରିପାରିଥାନ୍ତେ ତ କରିପାରିଲେ ନାହିଁ ପ୍ରତିକ୍ରିୟା ଶୁଣିଥିଲେ ମନର କୋହ ମଧ୍ୟ ଶୁଣିଥିଲେ ଏ ଖାଲି ଗୋଟିଏ କଥା ନୁହେଁ ଏ ଗାଁରେ ଯେଉଁ ଘର ରହିଛି 30 ଘର ପାଖାପାଖି 30 ପରିବାର ରୁହନ୍ତି ଏ ପ୍ରତ୍ୟେକଟି ଘର ଏମିତି ବର୍ତ୍ତମାନ ହୋଇଛି ଅନ୍ୟ ଘରମାନେ ମଧ୍ୟ ଦେଖେଇବା ସେସବୁ କ୍ୟାମେରା ପର୍ସନ୍କୁ କହିବି ଅନ୍ୟ ଘରମାନେ ଦେଖିବେ ଏ ଗାଁର ଦୃଶ୍ୟ ଦେଖୁଥିବେ ପାଖାପାଖି ଏ ଘର ଏ ପାଖାପାଖି 30 ଉର୍ଦ୍ଧ ଘର ଅଛି କିନ୍ତୁ ଘରଗୁଡ଼ିକ ଆପଣଙ୍କୁ ଦେଖେଇବି ପୁଣି ଥରେ ପ୍ରତ୍ୟେକଟି ଘର ଦେଖିବେ ଆପଣ ପ୍ରତ୍ୟେକଟି ଘରର ସମାନ ଅବସ୍ଥା ସବୁଠି ଛାତର ଅଥଡ଼ା ଛାଡ଼ିଛି ସବୁଠି ରହିବା ପାଇଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନ୍ୟ ଏକ ଘରକୁ ମଧ୍ୟ ଯିବା ଦେଖିବେ ଦୃଶ୍ୟ ଯେ କେଉଁଭଳି ଭାବରେ ଏ ଘରର ଯେଉଁଭଳି ଭାବେ ଅତଡ଼ା ଛାଡ଼ୁଛି କାହିଁକିନା ଏ ରହିବା ସୁବିଧାରେ ଏ ଯେଉଁ ଦେଖୁଥିବା ସିଧାସଳଖ ଦୃଶ୍ୟ କେମିତି ରହିବେ ଏମାନେ ଖାଲି ଖାଲି ବର୍ଷା ସମୟ ହେଲେ ଏମାନେ ଘର ପାଣି ଗଳୁଛି ସିଧାସଳଖ ଦେଖିପାରୁଛେ ଦୃଶ୍ୟ ଯେ ଖାଲି ଗୋଟିଏ କଥା ନୁହେଁ ଏମାନଙ୍କୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଏ 30 ଘର ଯେଉଁ ଅଛି ଏ 30 ଘରର ପ୍ରତ୍ୟେକଟି ଘରର ଅବସ୍ଥା ବର୍ତ୍ତମାନ ସମୟରେ ତାହା ଯେଉଁଠି କେଉଁଠି ଅତଡ଼ା ଛାଡ଼ିଛି ତ କେଉଁଠି ଛାତରୁ ପାଣି ଖସୁଛି ଏମିତି ବିଭିନ୍ନ ପ୍ରକାର କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଜବାଦ ଆସୁଛି ଜବାଦକୁ ନେଇ ଏମାନଙ୍କ ପ୍ରତି କି ସଚେତନତା ଏମାନେ ଜାଣିନାହାନ୍ତି ବୋଧେ ଏମାନଙ୍କର ପରିବାର ପ୍ରତିପୋଷଣର ପନ୍ଥା ହେଉଛି ଏମାନେ ଭିକା ମାଗି ପରିବାର ପ୍ରତିପୋଷଣ କରିଥାନ୍ତି କିନ୍ତୁ ବର୍ତ୍ତମାନ ସମୟରେ ଏ ଘର କାହିଁକିନା ଏମାନେ ଯେଉଁ କୁଷ୍ଠରୋଗୀ ପରିବାର ରହିଥାନ୍ତି ଦେଖିପାରୁଥିବେ ସେ ସର ଦୃଶ୍ୟ ପୁଣି ଥରେ କ୍ୟାମେରା ପର୍ସନ କହିବେ ଏ ଖାଲି ଗୋଟିଏ କଥା ନୁହେଁ
ଏ ପ୍ରତ୍ୟେକଟି ଘର ଏମିତି ଛାତର ଅଥରା ଛାଡ଼ି ଅଛି ଯେଉଁ ଖାଲି ଏ ଘର ସରକାର ଦେଇନାହାନ୍ତି ଘର ଘର ଗୋଟେ ସଂସ୍ଥା ଦେଇଛି ଯେଉଁ ସଂସ୍ଥା ଖ୍ରୀଷ୍ଟିଆନ ସଂସ୍ଥା ନାମକ ଏକ ସଂସ୍ଥା ଦେଇଛି ଏ ସଂସ୍ଥା ବର୍ତ୍ତମାନ ଦେଖିଛନ୍ତି ଘରର ଅବସ୍ଥା ଦେଖୁଛନ୍ତି ଏମାନଙ୍କ ଟିକିଏ ବର୍ଷା ହେଲା ପରେ କେମିତି ଏମାନେ ରହୁଥିବେ ଏମାନେ କଥା ସେ ବୁଢ଼ୀ ମହିଳା ଜଣେ ଅଛନ୍ତି ଆର ପ୍ରତିଜ୍ଞା ନେବା କ'ଣ ମା ଆୟୁଷ ଅସୁବିଧା ଅଛି ଆଜ୍ଞା ମୁଁ ରହିପାରୁନି ଏତେ ବର୍ଷା ଯେ କହିବାକୁ ନାହିଁ ଗଳିକିରି କିସ ଅବସ୍ଥା ତୁମଙ୍କର ଧର୍ମ ଥିବ କେମିତି ଆମକୁ ସାହାଯ୍ୟ କର ଆଜ୍ଞା ମୋତେ କିଛି କହିବାର ବର୍ଷା ହେଲେ କ'ଣ ସବୁ ଅସୁବିଧା ହେଉଛି ବର୍ଷା ହେଲେ ବର୍ଷା ହେଲେ ସାପା ଘରର ଆଗର ପାଣି ଆଉ କେଉଁଠି ରହିବାକୁ ହେଲେ ଥାନା ନାହିଁ ଆଜ୍ଞା ଆ ପିଣ୍ଡା ତା ପିଣ୍ଡାକୁ ଯାଉଛି ମୁଁ ଏ ନୋଗା ପଟା ସବୁ ଗୋଟେ ବୁଝିଲା ବାନ୍ଧି ଦେଇକିରି ରଖିଦେଉଛି ଆଇକିରି ସବୁ ବାଉଁଛି ମୁଁ ପାଣି ସବୁ ବାଉଁଛେ ଆଉ ରହିବାକୁ ହେଲେ ଥାନା ନାହିଁ କେମିତି ତୁମ ଛତା ଧରିକିରି ସେ ବୁଝିଲା ପାଖରେ ମୁଁ ବସିଥାଉଛି ଏମିତି ଆଉ କିସ କରିବ ଆଜ୍ଞା ତୁମ ଧର୍ମ ଥିବ କେମିତି ଆମକୁ ସାହାଯ୍ୟ କର ଇଏ ଗରିବ ଲୋକ ସରକାର ତ କହୁଛନ୍ତି ଆମେ ଗରିବ ଘର ଦେଉଛୁ ସମସ୍ତେ କିଛି ନାହିଁ ଆଜ୍ଞା କିଛି ଦେଉନତି ଖାଲି ସମସ୍ତେ ଦେଖିକିରି ଆଗା ଯାଉଛନ୍ତି ସିନା କିଏ ହେଲା ଆମକୁ କ'ଣ କହିବେ ରାଜ୍ୟ ସରକାର ତ କହୁଛନ୍ତି ଆପଣ ସବୁ ଘର ଯୋଗାଇ ଦେଉଛନ୍ତି ଗରିବ ଲୋକ ଘରେ ପଡ଼ିଛି ଦେଖିଛ ନା ନାହିଁ ହଁ କହିଲେ କେତେ କଷ୍ଟ ଆମେ ରହୁଛୁ ସେଇଟା ବାପିଆ ରହୁଛି ଲାପିଲାଣୁ ଧରି ପାଣି ବାଇ ବାଇ ଆମେ ରହୁଛୁ ଆମ ଘର ଦ୍ୱାର ନଥାଇକିରି ଆମ ସରକାରକୁ କହିଲେ କେଉଁ ନବୀନ ସରକାର ନାହିଁ କେଉଁ ସରକାର ନାହିଁ କେହି ମାନୁନାହାନ୍ତି ହେଲା ଏ ପିଲାମାନେ କେଉଁ ପଥର ପଡ଼ିଲେ କ'ଣ ହବ କୁହନ୍ତୁ ସରକାର ତ ସ୍ଲୋଗାନ ଦେଉଛନ୍ତି ବନ୍ୟା ବାତ୍ୟା ଗୋଟେ ନାହିଁ ଘର କିଛି ନାହିଁ କିଛି ନା ଆମକୁ କିଛି ଦେଉନାହାନ୍ତି ଦେଇକିରି ଆମେ କ'ଣ ତମେ ମନା କରୁଛୁ ଦେଖନ୍ତୁ ଆମକୁ କିଛି ବେଲେ କିଛି ମିଳୁନି ହେଲା ଏ ଘର ଭଙ୍ଗା ଘର ହେଇଛି ଆମେ କ'ଣ ଘର ନବୀନ ସରକାର ଦେଉଛୁ ଆମେ ରହିଛୁ ଆଉ ଇଣ୍ଡିଆ ରହୁଛୁ ସେଇଟା କୋଟର କରୁଛନ୍ତି ଆମର କମିଟି ହଲ କରୁଛୁ ଦୌଡ଼ି କାମ ବନ୍ଦ କରୁଛୁ ସେ ଘରେ ଯାଇ ରହୁଛୁ ହେଲା ସେ ଘରେ ସମସ୍ତେ ଯିବୁ ଚାବି ବନ୍ଦ କରି ସେ ଘରେ ଯିବୁ ଆଇଲେ ପାଣି ବାନ୍ଧିବୁ ବାଇକିରି ରହୁ ଘରେ ପ୍ରତିଜ୍ଞା ଶୁଣିଥିଲେ ଯେଉଁଭଳିଆ ଏ ଯେଉଁ ଘର ପରିବାର କାହିଁକି ନା ଏଠୁ ଛୁଆଠୁ ନେଇ ଭେଣ୍ଡା ବୃଦ୍ଧା ସମସ୍ତେ ରୁହନ୍ତି କାହିଁକି ନା ଏମାନଙ୍କର ଯେଉଁଭଳି ଯେଉଁ ଅସୁବିଧା ରହୁଛି ଯେତେବେଳେ ବର୍ଷା ସମୟ ଆସେ ଖରାଦିନ ତ କେଉଁ ପ୍ରକ୍ଷେପକେ ରହିଯାଉଥିବେ କିନ୍ତୁ ବର୍ଷା ଦିନ ଆସିଲେ ଏମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼େ ଯେଉଁଭଳି ଆପଣ ଭିଜୁଆଲ ଦେଖୁଥିଲେ ଯେ ଏମାନଙ୍କର ସ୍କୋହ ପ୍ରକାଶ କରୁଥିଲେ ରାଜ୍ୟ ସରକାର କେଉଁଭଳି ଭାବେ ପ୍ରତିଶ୍ରୁତି ଦେଉଛନ୍ତି ବନ୍ୟା ବର୍ଷାକୁ ନାହିଁ ଡର ପକା ମୁଣ୍ଡ ଉପରେ ପକା ଘର ଯେଉଁ ସ୍ଲୋଗାନ ରହିଛି ସେ ସ୍ଲୋଗାନରେ ହିଁ ରହିଯାଇଛି ଏମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି ବାରମ୍ବାର ଜିଲ୍ଲାପାଳ ଆସୁଛନ୍ତି ବାହାରୁ ବାହାରୁ ବୁଲିକି ପଳାଉଛନ୍ତି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି ଏମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏ ମଧ୍ୟ କିଛିଦିନ ତଳେ ଭିଜିଟ୍ରେ ଆସିଲେ ଜିଲ୍ଲାପାଳ ଘର ବାହାରୁ ଦେଖିଦେଇ ପଳେଇଲେ ବାହାର ଯେତେ ଚିକଣ ଅଛି ଚିକଣ କଥା କହିଦେଇକି ବାହାରକୁ ପଳେଇଲେ କିନ୍ତୁ ଭିତରୁ କେମିତି ଯେଉଁ ଅଧିକାରୀ ଆସୁଛନ୍ତି ଭିତରେ ଦେଖୁନାହାନ୍ତି ତେଣୁ ଆମେ ଆଶା କରିବା ଏ ଯେଉଁ ଭିଡ଼ିଓ ଆମେ ଯେଉଁ ନ୍ୟୁଜ୍ କରୁଛୁ ଏ ନ୍ୟୁଜ୍ ସରକାରଙ୍କ କାନରେ ପଡ଼ୁ ସରକାର ଏ ଭିଡ଼ିଓ ଦେଖନ୍ତୁ ଏମାନଙ୍କର ଦୁଃଖ ଶୁଣନ୍ତୁ ଯେଉଁ ବାତ୍ୟା ଆସୁଛି ଏ ବାତ୍ୟାକୁ ଏମାନେ ଡରିକି ପହଞ୍ଚୁଛନ୍ତି ତେଣୁ ଆମେ ଆଶା କରିବା ଏମାନଙ୍କର ସମସ୍ୟା ଯଥାଶୀଘ୍ର ସମାଧାନ ଛତ୍ରପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍